सर्वमंगल्यमांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते। शरणागत दीनार्थ परित्राण पुरायणे सर्वस्यार्थी हरे देवी नारायणी नमस्तुते। सर्वस्वरूपे सर्वेशे सर्वशक्ति समन्विते भयभ्यस्त्राहिनो देवी दुर्गे देवी नमस्तुते। हे नारायणी, तुम्हें समस्त प्रकारर मंगल प्रदानकारिणी मंगलमयी अट, कल्याणदायिनी शिवा अट, समस्त पुरुषार्थर सिद्धकारिणी शरणागत वत्सला त्रिनेत्र युक्ता एवं गौरी अट, तुम्हु नमस्कार करुछ। शरण में आसीथिबा दुखी एवं पीड़ित मानंकु रक्षा करबारे संलग्न रहिथिबा एवं समस्तंक पीड़ा दूर करुथिबा हे नारायणी देवी, तुम्हु नमस्कार करुछ। सर्वस्वरूपा सर्वेश्वरी तथा समस्त प्रकारर शक्ति संपन्ना दिव्य रूपा हे दुर्गा देवी, समस्त भयरु आम्हु रक्षा कर, तुम्हु नमस्कार करुछ। जय मा समलेई, जय मा कोशल मैट। आजिका आमर इतिहास रो फेर गोटे एपिसोड के आपण मानको स्वागत करुछु। आपण माने एते दिन जाय जेन सहयोग करि आसीछन सेथिर लागि आपण मानको बहुत बहुत धन्यवाद। ई एपिसोडटा दुर्गा मा पार्वतींकर गोटे रूप, माँ चंडीदेवीकर मंदिर उपरे तथ्य संग्रह कराइजे। ई जगाटा नेशनल हाईवे NH6 जेनटा कि यहादे NH53 नंबर हिचे। गोसालानु दक्षिण दिक्के गले कोलामाट रास्ता थी 1.5 किलोमीटर जाग हबा, आरु बाबूबंदनु गले प्राय 1 किलोमीटर पाखापाखि पड़वा। ये जगह के पहुँची गले आपण मन को गोटे आध्यात्मिक परिवेश देखवाके मिलवा, जेनु कि माँ चंडीदेवी विगत 70 बछर हलान पूजा पाउछन। माँ चंडीदेवी मूल पीठटा प्राय 100 बछर हवा इनु थिला, और इटा के गोशालार हरिओम बाबा पहला करी लोग लोचन के आनी थी। एथर आम ई अंचल जनाशुना पंडित आर पूजक श्रीमान निरंजन षडंगीर मोहन सुनमा से ई देवी पीठर विषय थी काण कहछन। देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। मुई पंडित निरंजन षडंगी, यही आम जो कोलामाटी पंचायत आपण मैंने देखुं चंडी मंदिर, यह केवल मात्र क्यों दिन रु सृष्टि तार किंवदंती मु तो जानी, किंतु मुते बड़े 1980 ख्रीस्ताब्दे यही गोशाला हाईस्कल संस्कृत शिक्षक भाव में नियुक्ति हेली। सेते बेले आम ए गोशाला रे हरिओम बाबा थिले, एवं हरिओम बाबा सब बेले तांकर मोहरु निश्चरण हुए जा देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। शास्त्री बेटा से मते शास्त्री ना देथिले, शास्त्री बेटा यहाँ चंडी माँ बहुत ताकड़ा है, घोड़ा पे सवार होके घूमते है, चंडी माँ का प्रताप बहुत बहुत है, इसका मंदिर है। तो मैं बाबा को पूछा, बाबा हमको तो मालूम नहीं है कहाँ माँ का मंदिर है। 94 वर्ष जड़े वृद्ध थिले आम सानटिकरा निवासी, त
ତାଙ୍କର ନାଁ ଅରକ୍ଷିତ ସାହୁ। ତାଙ୍କୁ ଯେତେବେଳେ ମୁଁ ପଚାରାଲି, ସେ ମୋତେ ବୋଇଲେ, ବାବୁ ଆମର ଇ ଯେନ୍ ଦେଖୁଛ ଜମିନ ଉପରେ ମାଆଙ୍କର ମନ୍ଦିର ଅଛେ, ମୁଇଁ ତମକୁ ଦେଖେଇ ନେମି। ତାପରେ 80 ସାଲେ ମୁଇଁ ଯେତେବେଳେ ଆସିଲି ତାଙ୍କର ସାଙ୍ଗେ, ସେ ମୋତେ ତାଙ୍କର ବୃଦ୍ଧାବସ୍ଥା ଥିଲା, ସେ ଯେଉଁ ହାତରେ ବାଡ଼ିଟେ ଧରିଥିଲେ ସେ ବାଡ଼ିକେ ମୋତେ ଏନ୍ତା ଦେଖେଇ ନେଲେ, ଆଉ ଏହାଟା ଚଣ୍ଡୀ ମନ୍ଦିର ହେ ବୋଇଲେ। ଆମେ ଯେନ୍ଠାନେ ଠିଆ ହେଇଛୁଁ ଠିକ୍ ଇ ଜାଗାନ ପ୍ରାୟ 20-25 ଫୁଟର ଗୋଟେ ନାଲିଆଟେ ଯାଇଥିଲା, ତାପରେ ତାର ସାମ୍ନାରେ ପୁରା ଝାର ବାଗିର ଥିଲା। ଆମେ ଦେଖିକରି ଯେତେବେଳେ ବୁଢ଼ା ତ ଆସି ନ ପାରିଲେ, ମୁଇଁ ଏକଲା ଆସିଲି, ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ଯେତେ ଚେଷ୍ଟା କଲେ ବି ମା ଦେଖା ନାଇଁ ଦେଲେ। ଲାଷ୍ଟରେ ମୁଇଁ ନ କାନ୍ଦିଥିଲି ଯେ ମା ଏତେ ବଡ଼ ତୁଇ ଦେବୀ ହଉ କିନ୍ତୁ ତୋର ଦେଖା ନାଇଁ ପାଇବା। ସେତେବେଳେ ଗୋଟେ ସାପଟେ ବାହାରିକରି ଗୋଟେ ଖଜୁର ବୁଟା ଥିଲା, ସେନ ସେ ଫଣା ଦେଖାଲେ ଏବଂ ତାଙ୍କୁ ଦେଖବାର ସତ୍ତ୍ୱେ ଇନ ନଡ଼ିଆ କତା ପଡ଼ିଥିଲା। ତାପରେ ମୁଇଁ 2 ହାତେ ନଡ଼ିଆ କତାକେ ଅଲଗେଇ ନେଲି, ଦେଖିଲି ଯେ 3ଟା ମୂର୍ତ୍ତି ଅଛନ୍ ପଥରର। ସେନୁ ମୁଇଁ ଭାବିଲି ମଝିଟା ଚଣ୍ଡୀ ମାଆ, ଆଉ ବୁଢ଼ା କହୁଥିଲେ ଇନ ସମଲେଶ୍ୱରୀ ଆର୍ ବଗିଆ ବୋଲିକରି ପୂଜା ପାଏସନ୍। ତାର୍ପରେ ଗୋଶାଲା ଭାବଗ୍ରହୀ ସାହୁ ପାନ ଦୋକାନ ଦେଇଥିଲେ, ତାଙ୍କୁ ଯାଇକରି କହିଲି ମୁଇଁ ଏନ୍ତା ଏନ୍ତା କଥା। ତାଙ୍କର ବାପା ଟଙ୍କଧର ସାହୁ ସେ ମଧ୍ୟ ଆସିଲେ। ଆମେ ଗୋଶାଲାରୁ ମାତ୍ର 20ଟି ପିଲା ଆସିକରି ସଫା ସୁତୁରା କଲୁ, ମାଆକେ ଦେଖଲୁ। ତାପରେ ଭାବିଲୁ ଯେ 15 ଦିନ ପରେ ପଣା ସଂକ୍ରାନ୍ତି ଆସୁଥିଲା, ପଣା ସଂକ୍ରାନ୍ତି ଦିନେ ଚଣ୍ଡୀପାଠ କର୍ମା ବୋଲିକରି ବିଚାର କଲୁ। ସେତେବେଳେ ଆମର୍ ଇଠାନ୍କେ ଚଣ୍ଡୀପାଠ କରି ଆଇବାର୍ ଲାଗି କିଏ ନେଇଥାଇ, ମୁଇଁ ନିଜେ ମୋର ଦାଦାଙ୍କୁ ଡାକ ଦେଲି ଖଗେଶ୍ୱର ଷଡ଼ଙ୍ଗୀ, ଏବଂ 2 ଜଣ ବସିକରି ଇନ ଚଣ୍ଡୀପାଠ କଲୁ। ସେଦିନ ଆମର କଲାମାଟି ଅତ୍ୟନ୍ତ ସାମାଜିକ ସେବା ଏବଂ ଧର୍ମପ୍ରାଣା ବିପିନ ପ୍ରଧାନ ବୋଲିକରି ଜଣେ ଭଦ୍ରଲୋକ ଥିଲେ, ସେ ଆମକୁ ବହୁତ ସାହାଯ୍ୟ କଲେ। ତାଙ୍କ ସାହାଯ୍ୟରେ ସେହିଦିନ ସେହି ଚଣ୍ଡୀପାଠ ଦିନ 11,000 ଟଙ୍କା ଆମେ ଚାନ୍ଦା କରିଥିଲୁ। ତାପରେ ପରେ ଲୋକଙ୍କୁ ଭିକ୍ଷା କରି ଏହି ମନ୍ଦିର ତିଆରି ହୋଇଥିଲା। ମନ୍ଦିର କାର୍ଯ୍ୟ 1988ରେ ସରିଯାଇଥିଲା, କିନ୍ତୁ କିଏ ହେବ କର୍ତ୍ତା, କିଏ ଯଜ୍ଞ କରିବ, ଏଇ ଚିନ୍ତାରେ 1996 ପର୍ଯ୍ୟନ୍ତ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହୋଇପାରିଲା ନାହିଁ। ତାପରେ 1996 ସାଲରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଏବଂ ପ୍ରତିଷ୍ଠା ପରେ ପରେ ପ୍ରତିଦିନ ଏଠାରେ ଭୋଗ ଆଳତି ପୁଷ୍ପାଞ୍ଜଳି ଆରମ୍ଭ ହୋଇଥିଲା, ଏବଂ 2011ରୁ ଆମ ଏଇ ନବରାତ୍ର ଚୈତ୍ର ମାସ ଏବଂ ଆଶ୍ୱିନ ମାସରେ ଆରମ୍ଭ ହେଉଛି। ପ୍ରତି ନବରାତ୍ରରେ ପ୍ରାୟ 200 ଉପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଉଛି, ପ୍ରତିଦିନ ଚଣ୍ଡୀଯଜ୍ଞ, ଏପରି ଭାବରେ ଲୋକେ ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏବଂ ମୁଁ ଯେଉଁଠାରେ ଛିଡ଼ା ହେଇଛି, ଏଇ ବରଗଛ ଏହାର ନାମ କଳ୍ପବଟ ବୃକ୍ଷ ବୋଲି ଦିଆଯାଇଛି। ଆପଣମାନେ ଦେଖୁଥିବେ ତ୍ରିଶୂଳ ଅଛି, ତ ମାଆଙ୍କର ସ୍ୱପ୍ନାଦେଶ ହୋଇଥିଲା ଯେ ମୁଁ ବଟବୃକ୍ଷରେ ନାଗ ରୂପରେ ବିରାଜମାନ କରିଅଛି, ଏବଂ ଏଠାରେ ତୁମେ ତ୍ରିଶୂଳ ରୋପଣ କର। ଏବଂ ଯେଉଁଦିନ ଆମେ ତ୍ରିଶୂଳ ରୋପଣ କରିଥିଲୁ, ତାର 2 ଦିନ ପରେ ଆମ ଚୈତ୍ର ନବରାତ୍ର ଆରମ୍ଭ ହୋଇଥିଲା। ସେତେବେଳେ ଆମେ ଯେଉଁ 5-10 ଜଣ ଭକ୍ତ ଏଠାରେ ଥିଲୁ, ମା ତୁ ଯଦି ପ୍ରକୃତରେ ସ୍ୱପ୍ନାଦେଶ ଦେଇଛୁ ତାହେଲେ ତୋର ସେଇ ନାଗକୁ ଆମେ ଦର୍ଶନ କରିବୁ, ତୁ ଦେଖା ଦେ। ଠିକ୍ ସେହି ବର୍ଷ ଚୈତ୍ର ମାସ 10ମୀ ଦିନ ଥିଲା, ପ୍ରାୟ ମନ୍ଦିରରେ କିଛି ନହେଲେ ମଧ୍ୟ 2500 ଲୋକ ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଥିଲେ। ମା ସେହି ବଟବୃକ୍ଷରୁ ନାଗ ସର୍ପ ଭାବରେ ଆସିଥିଲେ, ଏବଂ ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରାଙ୍ଗଣରେ କେବଳ ବୁଲୁଥିଲେ। ଯେତେ ଲୋକ ତାଙ୍କ ପାଖକୁ ଗଲେ ମଧ୍ୟ କେହି କେବେ ହେଲେ କାହାକୁ ସେ କୌଣସି ପ୍ରକାର ଭୟ ଦେଖାଇ ନଥିଲେ। ତାପରେ ଆମ ଏଠାରେ ଯୁବପିଢ଼ି ବାଳକୃଷ୍ଣ ସାହୁ, ସେ ଆମ ଏହି ମନ୍ଦିରର ଅନେକ ଅନେକ ମାନେ କରିଯାଇଛନ୍ତି। ତାଙ୍କର ସହାୟତାରେ ଆଜି ଏଇ ଯଜ୍ଞ ମଣ୍ଡପ, ତାପରେ ଅନେକ କଲ୍ୟାଣ ମଣ୍ଡପ, ତାପରେ ସୃଷ୍ଟି ହେଇଅଛି, ଏବଂ ଏଠାରେ ବିବାହ ବ୍ରତ ଆଦି ସବୁ ସେହିଦିନ ଠାରୁ ଚାଲିଛି। ତେଣୁ ସମସ୍ତଙ୍କର ଏହି ଆମ କଳାମାଟି ଅଞ୍ଚଳର ଏହି ଚଣ୍ଡୀମା ପ୍ରତି ଦୃଷ୍ଟିପାତ ହୁଏ, ତାହେଲେ
ଆମେ ଆମକୁ ନିଜେ ନିଜକୁ ଧନ୍ୟ ମନେ କରିବୁ। ଆପଣ ମାନେ ଆମର ଇତିହାସ କେ ଏନ୍ତା ଭଲ ପାଉଥନ୍, ଯଦି ଏବେ ଯାଏ ସବସ୍କ୍ରାଇବ ନାଇଁ କରି ବୋଇଲେ କରି ନଉନ୍, ଆରୁ ସାଙ୍ଗମାନଙ୍କୁ ଟିକେ ଟିକେ ସେୟାର ବି କରୁଥାଉନ୍, କମେଣ୍ଟ ଟିକେ ଟିକେ କରୁନ୍, ଆରୁ ଲାଇକ୍ ଟିକେ ଟିକେ କରୁଥାଉନ୍। ଏଥିର୍ଲାଗି ଆମକୁ ଉତ୍ସାହ ମିଳିବା, ଆରୁ ଫେର୍ ନୂଆ ନୂଆ ତଥ୍ୟ ବନାବାର୍ ଲାଗି ଆଗ୍ରହ ଲାଗ୍ବା। ସମସ୍ତଙ୍କୁ ଫେର୍ ଥରେ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋଶଲ।